ପାଣି ଘେରରେ ଗ୍ରାମବାସୀ ତ୍ୱଚ୍ଛଗିରେ ପ୍ରଶାସନ ଗମନାଗମନର ଉନ୍ନତି ହିଁ ବିକାଶର ପ୍ରକୃତ ପରିଚୟ କିନ୍ତୁ ଆଜି ସ୍ୱାଧୀନତାର ଦୀର୍ଘ 74 ବର୍ଷ ପରେ ମଧ୍ୟ ନାହିଁ ପକ୍କା ରାସ୍ତା ବର୍ଷା ହେଲେ ସାହିବାସୀଙ୍କ ବଢ଼ୁଛି ଦୁଃଖ ଘରୁ ବାହାରିବା ହୋଇଉଠୁଛି ଅସମ୍ଭବ ଏପରିକି ଘର ଦୁଆରେ ପାଣି ଲହଡ଼ି ମାରୁଛି ବିକଳ୍ପ ବ୍ୟବସ୍ଥା ନଥିବାରୁ ସାହିସାରା ଲୋକ ପାଣିରେ ପଶି ଯାତାୟାତ କରୁଛନ୍ତି ପାଣି ଜମି ରହିବା ଦ୍ୱାରା କିଛି ଝାଟିମାଟି ଘର ମଧ୍ୟ ଦୁର୍ବଳ ହେବାରେ ଲାଗିଲାଣି ଏହା ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନାୟକାଣୀଡିହ ପଞ୍ଚାୟତ ମଲ୍ଲିକାଦେଇପୁରର ଦୃଶ୍ୟ ସମସ୍ୟାକୁ ନେଇ ସରପଞ୍ଚ ଓ ବିଡିଓଙ୍କୁ ବାରମ୍ବାର ଅଭିଯୋଗ କରି ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଏପରି ସ୍ଥଳେ ଜଳବନ୍ଦୀରେ ରହି ଅତିଷ୍ଠ ଥିବା ପରିବାର ଆଗାମୀ ଦିନରେ ଏହାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଉଥିବା ବେଳେ ଦେଖିବାକୁ ବାକି ରହିଗଲା କେବେ ହେଉଛି ସମସ୍ୟାର ସମାଧାନ ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ କୁସୁମ ଟିଭି।